ନମସ୍କାର। ଆନ୍ତର୍ଜାତୀୟ ମାନବ ଅଧିକାର ଦିବସ ଉପଲକ୍ଷେ ସାଥୀ ସମସ୍ତ ମଣିଷ ସମାଜକୁ, ମାନବ ମାନଙ୍କୁ ମୋ ତରଫରୁ ଅଭିନନ୍ଦନ ଆଉ ଶୁଭେଚ୍ଛା। ଗୋଟିଏ କଥା, ଏ ବର୍ଷର theme "Our right, our future, right now"। ପ୍ରତ୍ୟେକ ବ୍ୟକ୍ତି ବିଶେଷ ଭାବିବା ଦରକାର, ସମାଜ ଭାବିବା ଦରକାର, ସିଷ୍ଟମ ଭାବିବା ଦରକାର କି ଆମେ କୋଉଠି ଥିଲେ, ଆମମାନଙ୍କର ଅଧିକାର କଣ, ଆମର ଭବିଷ୍ୟତ କଣ, ଆମେ ବର୍ତ୍ତମାନ କୋଉଠି। ସେଇ ପରିପ୍ରେକ୍ଷୀରେ ଯଦି ଦେଖିବି ତ ଏଲଜିବିଟି କ୍ୟୁ କମ୍ୟୁନିଟିର କଥା ଯଦି ଦେଖିବା, ଆଜି ବି ସେମାନେ ଛୋଟିଆ ଛୋଟିଆ କଥା ପାଇଁ ଲଢୁଛନ୍ତି। ମଣିଷ ହିସାବରେ, ଯୋଉ ହିସାବରେ ମଣିଷ ଜନ୍ମ ହୁଏ, ଭଗବାନଙ୍କର ସୃଷ୍ଟି ହଉ କି କ୍ରୋମୋଜିମର ମିକ୍ସିଂ ହଉ ବା ପ୍ରକୃତିର ନିୟତିର ମା ବାପାଙ୍କର ସୃଷ୍ଟି ଯାହା ବି ହଉ, ଏ କମ୍ୟୁନିଟିର ଲୋକମାନେ ମଧ୍ୟ ସେଇ ପ୍ରୋସେସରେ ଜନ୍ମ ହେଇଛନ୍ତି। ଯଦି ମୋ ଦେଶରେ ପ୍ରତ୍ୟେକ ବ୍ୟକ୍ତି ବିଶେଷ ମାନଙ୍କର କଥା କହିବାର ଅଧିକାର ଅଛି, ପାଠ ପଢିବାର ଅଧିକାର ଅଛି, ସମସ୍ତଙ୍କର ଭୋକିଲା ପେଟର କଷ୍ଟ କମେଇବା ପାଇଁ ଖାଇବାର ଅଧିକାର ଅଛି, ରହିବା ପାଇଁ ସମସ୍ତଙ୍କ ପାଇଁ ସେଲ୍ଟର ର ଅଧିକ ମାନେ ଅଧିକାର ସୁଯୋଗ ମିଳୁଛି, ତାହେଲେ କାହିଁକି ମୋ କମ୍ୟୁନିଟି ପାଇଁ ନୁହଁ? ଯଦି ଏଠି ପସନ୍ଦ କରିବା ପାଇଁ, କହିବା ପାଇଁ, ପିନ୍ଧିବା ପାଇଁ, ସବୁଥି ପାଇଁ ଅଧିକାର ଅଛି, ତାହେଲେ ମୋ ସାଥୀ, ଜୀବନ ସାଥୀ ବାଛିବାର ଅଧିକାର ମଧ୍ୟ ମତେ ମିଳିବା ଦରକାର। ମୁଁ ଯଦି ଆଡଲ୍ଟ, ମୋ କନସେନ୍ସୁଆଲ ପାର୍ଟନର ସହିତ ବନ୍ଦ କୋଠରୀ ଭିତରେ ବସିକି କଥା ହେବାର ଅଧିକାର ମଧ୍ୟ ମତେ ଦରକାର। ତେଣୁ ଆପଣମାନଙ୍କୁ ମୋର ଯୋଡ଼ ହସ୍ତରେ ନିବେଦନ, ମଣିଷ ହିସାବରେ ଦୟା କରିକି ଏଇ ସମୁଦାୟକୁ, ଖାସ କରିକି ଏଲଜିବିଟି କ୍ୟୁ ପ୍ଲସ ଏ କମ୍ୟୁନିଟିକୁ ରେସପେକ୍ଟ ଦେବା ଦରକାର। ଡିଗ୍ନିଟିର ସହ, ସମ୍ମାନର ସହ କିଭଳି ଭାବରେ ବଞ୍ଚିବେ, ଶିକ୍ଷା, ଚାକିରି, ରାଜନୈତିକ ସ୍ଥଳ, ପରିବାର, ସର୍ବସାଧାରଣରେ ଆତଯାତ କରୁଥିବା ଜାଗା, ବସ୍, ଟ୍ରେନ, ଫ୍ଲାଇଟ, ସର୍ବସାଧାରଣ ଶୌଚାଳୟ, ବଜାର, ମାର୍କେଟ, ଘର ଭଡା, ହସ୍ପିଟାଲ, ପ୍ରତ୍ୟେକଟି ଜାଗାରେ ଏଲଜିବିଟି କମ୍ୟୁନିଟିର ଲୋକମାନଙ୍କୁ ସେମାନଙ୍କର ଚାଲିଚଳନ, ସେମାନଙ୍କର ବ୍ୟବହାର, ସେମାନଙ୍କର କଥାବାର୍ତ୍ତା ପାଇଁ ବିଲକୁଲ କେହି ବି ବାସନ୍ଦ କରିବା କଥା ନୁହେଁ ବା ଘୃଣାର ଚକ୍ଷୁରେ ଦେଖିବାର କଥା ନୁହେଁ ବା ତାଙ୍କୁ ତାଙ୍କ ଜୀବନଶୈଳୀକୁ ନେଇକି ଥଟ୍ଟା ପରିହାସ କରିବା କଥା ନୁହେଁ। ଆମେ 2024 ମସିହାରେ ଉପନୀତ। ସାରା ବିଶ୍ୱ ପାଳୁ ପାଳୁ ପାଳିବା ପାଇଁ ଯାଉଛି ବିଶ୍ୱ ମାନବ ଅଧିକାର ଦିବସ ବା ଆଜି ପାଳୁଛି ବିଶ୍ୱ ମାନବ ଅଧିକାର ଦିବସ। ଆସନ୍ତୁ, ମଣିଷ ହିସାବରେ ଏଇ ନେଗ୍ଲେକ୍ଟେଡ କମ୍ୟୁନିଟିର ଲୋକମାନଙ୍କୁ, ଏଇ ମାର୍ଜିନାଲାଇଜ କମ୍ୟୁନିଟିର ଲୋକମାନଙ୍କୁ, ଯୋଉମାନେ ମଣିଷର କଥା କହୁଛନ୍ତି, ମାନବ ସମାଜ ଭିତରେ ଗୋଟେ ମଣିଷ ମାନବ ହିସାବରେ ବଞ୍ଚିବା ପାଇଁ ଲଢେଇ ଜାରି ରଖିଛନ୍ତି, ତାଙ୍କୁ ଆମେ ମାନେ ସମସ୍ତେ ସହଯୋଗ କରିବା। ନମସ୍କାର।